ଥରେ ଜଣେ ସାଧୁ ଗୋଟିଏ ଗ୍ରାମ ଦେଇ ଯାଉଥିଲେ। ସେଠାରେ ସେ ଦେଖିଲେ କିଛି ଲୋକ ପଥରରେ କାମ କରୁଥିଲେ। ସାଧୁ ସେଠାରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ପାଖକୁ ଯାଇ ପଚାରିଲେ, ଏଠାରେ କଣ ତିଆରି ହେବ? ବ୍ୟକ୍ତି ଜଣକ ରାଗି ଯାଇ ଉତ୍ତର ଦେଲା, ତୁମକୁ କଣ ଦେଖାଯାଉ ନାହିଁ? ମୁଁ ଏଠାରେ ପଥର କାଟୁଛି। ସାଧୁ କହିଲେ, ହଁ ମୁଁ ଦେଖିପାରୁଛି, ହେଲେ ମୁଁ ଜାଣିବାକୁ ଚାହୁଁଛି ଏଠାରେ କଣ ତିଆରି ହେବ? ବ୍ୟକ୍ତି ଜଣକ ଚିତ୍କାର କରି କହିଲା, ମୁଁ ଜାଣି ନାହିଁ ଏଠାରେ କଣ ତିଆରି ହେବ। ମୁଁ ଏଠାରେ ଖରାରେ କାମ କରୁଛି, ଆଉ ତୁମେ ମୋତେ ଆହୁରି ବିରକ୍ତି କରୁଛ। ଏହା ଶୁଣି ସାଧୁ ଆଉ ଜଣକ ପାଖକୁ ଗଲେ ଓ ପଚାରିଲେ, ଏଠାରେ କଣ ତିଆରି ହେବ? ବ୍ୟକ୍ତି ଜଣକ କହିଲା, ମୁଁ ଏଠାରେ ଦିନ ମଜୁରିଆ ଭାବରେ କାମ କରୁଛି। ଏହି କାମ ସମାପ୍ତ କଲେ ମୋତେ କିଛି ଅର୍ଥ ମିଳିବ। ମୁଁ କେବଳ ଅର୍ଥ ପାଇଁ ଏଠାରେ କାମ କରୁଛି, ଆଉ କିଛି ମୋତେ ଜଣା ନାହିଁ। ସାଧୁ ଆଗକୁ ଗଲେ। ସେଠାରେ ସେ ଅନ୍ୟ ଜଣକୁ କାମ କରୁଥିବା ଦେଖିଲେ। ତାହାର ପାଖକୁ ଯାଇ ପଚାରିଲେ, ଏଠାରେ କଣ ତିଆରି ହେବ? ବ୍ୟକ୍ତି ଜଣକ ଅଳ୍ପ ହସିଲା ଓ ଉତ୍ତର ଦେଲା, ଆମେ ଏଠାରେ ମନ୍ଦିର ନିର୍ମାଣ କରୁଛୁ। ସାଧୁ ପଚାରିଲେ, ତୁମେ ବହୁତ ଖୁସି ଦେଖାଯାଉଛ। ତୁମେ କଣ ଏତେ ଖରାରେ କାମ କରି କ୍ଳାନ୍ତ ଅନୁଭବ କରୁନାହଁ? ବ୍ୟକ୍ତି ଜଣକ ଉତ୍ତର ଦେଲା, ନା, ମୁଁ କ୍ଳାନ୍ତ ଅନୁଭବ କରୁନାହିଁ। ତାପରେ ସେ କହିଲା, ଏହି ଗ୍ରାମରେ କୌଣସି ମନ୍ଦିର ନାହିଁ, ତେଣୁ ଏଠାକାର ଲୋକମାନଙ୍କୁ ଅନ୍ୟ ଗ୍ରାମକୁ ପୂଜା କରିବା ପାଇଁ ଯିବାକୁ ପଡେ। ମୁଁ ମଧ୍ୟ ଏହି ଗ୍ରାମର ବାସିନ୍ଦା। ମୁଁ ଯେତେବେଳେ ପଥରରେ ହାତୁଡ଼ି ମାରେ ମୋତେ ସଙ୍ଗୀତ ଶୁଭିଲା ପରି ଲାଗେ। ମୁଁ ଭାବେ ଆଉ ଅଳ୍ପ କିଛି ଦିନ ପରେ ଏଠାରେ ମନ୍ଦିର ନିର୍ମାଣ ହୋଇଯିବ ଓ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଯିବ। ଏଠାରେ ମେଳାର ଆୟୋଜନ କରାଯିବ ଏବଂ ଲୋକମାନେ ମନ୍ଦିରକୁ ଆସି ପ୍ରାର୍ଥନା କରିପାରିବେ। ମୁଁ ଯେତେବେଳେ ଏହା ସବୁ ଚିନ୍ତା କରି କାର୍ଯ୍ୟ କରେ, ମୋତେ କ୍ଳାନ୍ତ ଅନୁଭବ ହୁଏ ନାହିଁ, ବରଂ କାମ କରିବା ପାଇଁ ବେଶୀ ଆଗ୍ରହ ହୋଇଥାଏ। ମୁଁ ଏହି କାର୍ଯ୍ୟକୁ ଭଗବାନଙ୍କ ସେବା ବୋଲି ଭାବେ, ଆଉ ଯେତେବେଳେ ସନ୍ଧ୍ୟାରେ ଘରକୁ ଯାଏ ମୋତେ ତୃପ୍ତି ଓ ଆନନ୍ଦ ମିଳିଥାଏ। ମୁଁ ରାତିରେ ମନ୍ଦିର ବିଷୟରେ ଭାବି ଶୋଇଥାଏ, ଆଉ ସକାଳେ ଆଗ୍ରହର ସହ ଉଠିଥାଏ ଓ ଏଠାକୁ ଦୌଡ଼ି ଆସେ ମନ୍ଦିର କାମ କରିବା ପାଇଁ। ବେଲେ ବେଲେ ମୁଁ କାମ କରୁଥିବା ସମୟରେ ଭକ୍ତି ଗୀତ ଗାଇଥାଏ। ମୁଁ ଏହି କାମକୁ କରି ବହୁତ ଆନନ୍ଦ ଅନୁଭବ କରିଥାଏ। ସେହି ବ୍ୟକ୍ତିର କଥା ଶୁଣି ସାଧୁ ଅଳ୍ପ ହସିଲେ ଓ ସେ ବ୍ୟକ୍ତିର ପିଠି ଥାପୁଡେଇ ସେଠାରୁ ଚାଲିଗଲେ। ରାସ୍ତାରେ ସାଧୁ ଚିନ୍ତା କରୁଥିଲେ, ଏହା ହେଉଛି ସୁଖମୟ ଜୀବନର ମୂଳ ମନ୍ତ୍ର। ଏହା କେବଳ ଭାବନା ଓ ମତ ମଧ୍ୟରେ ପାର୍ଥକ୍ୟ ଅଟେ। କେହି ଜଣେ ସେହି କାର୍ଯ୍ୟକୁ ବୋଝ ଭାବି ସାରା ଜୀବନ ଦୋଷ ଦେଉଥିବା ବେଳେ ଅନ୍ୟ କେହି ସେହି କାର୍ଯ୍ୟକୁ ଆନନ୍ଦର ସହ କରିଥାଏ। ଯଦି ଆମ ଜୀବନରେ ଦେଖିବା, ଆମେ ପାଇବା ଯେ ଯଦି କାର୍ଯ୍ୟକୁ ଇଚ୍ଛା ଓ ଆଗ୍ରହର ସହ କରିବା, ଆମର ସମ୍ପୂର୍ଣ୍ଣ ଜୀବନ ସୁଖରେ ଭରିଯିବ। ଦୁନିଆରେ ବହୁତ ଲୋକ ନିଜର କାର୍ଯ୍ୟକୁ ଅନିଚ୍ଛା ଓ ଅନାଗ୍ରହ ଭାବରେ କରନ୍ତି। ସେଥିପାଇଁ ତାଙ୍କର କାର୍ଯ୍ୟ ସଠିକ ଭାବରେ ହୋଇନଥାଏ ଓ ସେମାନେ ସେହି କାର୍ଯ୍ୟକୁ କରିବା ପାଇଁ ଆନନ୍ଦ ଲାଗିନଥାଏ। ଏହିଭଳି ବ୍ୟକ୍ତି ଜୀବନରେ ସଫଳତା ହାସଲ କରିପାରନ୍ତି ନାହିଁ। ଆଉ ଯେଉଁମାନେ ନିଜ କାମକୁ ଇଚ୍ଛା ଓ ଆଗ୍ରହର ସହ କରନ୍ତି, ତାଙ୍କର କାମ ଭଲ ଭାବରେ ହେବା ସହିତ ସେମାନେ ସେହି କାର୍ଯ୍ୟକୁ କରି ଆନନ୍ଦ ଅନୁଭବ କରିଥାନ୍ତି। ଆମକୁ ମନେ ରଖିବାକୁ ହେବ ଯେ କର୍ମ ହିଁ ଆମର ପୂଜା। ତେଣୁ କର୍ମକୁ ବୋଝ ନ ଭାବି ଆଗ୍ରହର ସହ କରିବା ଉଚିତ ଅଟେ।